ଅରପାଳ ଭୁବନେଶ୍ୱର ଭାୟା ମଇଧରପୁର ରୋଡ଼ରେ ଆମର ନ୍ୟୁ ପ୍ଲଟିଂ ଚାଲୁଛି। ନ୍ୟୁ ପ୍ଲଟିଂ ସନ୍ତିରି ଛକ ଭାୟା ତଳମୂଳ, ତଳମୂଳ ରୋଡ଼ରେ ଆମେ ନ୍ୟୁ ପ୍ଲଟିଂ ଷ୍ଟାର୍ଟ କରିଛି ଭାଇଙ୍କ ସହିତ। ଦେଖନ୍ତୁ ଭାଇ, ଇଏ ହେଲେ ଜାଗାର ଓନର। ଏଇ ଜାଗା ଆମେ ସବୁ ପ୍ଲଟିଂ କରୁଛୁ ମିଶିକିନା। ଆମର ଏଇଠି 10 ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଣ୍ଟୁ, ଇଏ ପିଙ୍କୁ। ଆମେ ବର୍ତ୍ତମାନ ଆସିଛୁ, ବର୍ତ୍ତମାନ ସନ୍ତିରିରେ ଯେଉଁ ଆମର ଜେନେରାଲ ଜାଗା ଅଛି ପ୍ଲଟିଂ, ତ ସେଇଟା ଆମେ ବର୍ତ୍ତମାନ ଆଉ ଥରେ ଭିଜିଟ୍ କରିବା ପାଇଁ ଆସିଛୁ। ଆମ ସାଙ୍ଗମାନେ ଆସିଛନ୍ତି, ଦେଖିପାରୁଥିବେ ଆପଣ। କ'ଣ କହିବେ? କହିବାକୁ ତ କିଛି କଥା ନାହିଁ ଭାଇ, ଜଲ୍ଦି ଟିକେ କରିଦିଅନ୍ତୁ, କାରଣ ଆମର ସୋରୁମ୍ ଷ୍ଟାର୍ଟ ହେଇଯିବ ଏବେ। ଜଲ୍ଦି ଟିକେ ପ୍ଲଟିଂ କରିଦିଅନ୍ତୁ। ଏଇଟା ଆମର କରି କେମିତି ବି କିଛି କରିକି ଜଲ୍ଦି ଟିକେ ୟାକୁ ସର୍ଟ ଆଉଟ୍ କରିଦିଅନ୍ତୁ। ତ ଆମେ ଆପଣମାନେ ସର୍ଟ ଆଉଟ୍ କଲା ନା ଆମେ ଖୁସି ହେଇଯିବୁ। ଯେତେ ଜଲ୍ଦି ହେବ ଆମେ ସେତେ ଜଲ୍ଦି ଖୁସି ହେବୁ। ଆଉ ଆମ ସାଙ୍ଗେ ମିଶିକି ଆପଣଙ୍କୁ କେମିତି ଲାଗିଲା? କ'ଣ ଆପଣ ମାନେ କେଉଁ ବିଶ୍ୱାସରେ ଆପଣ ଆମକୁ ଦେଲେ କି ମାନେ କେମିତି କ'ଣ କରିକି କେମିତି କ'ଣ ଆମେ ଇଏ କରିବୁ? ସେମିତି କିଛି ନାହିଁ। ପିଙ୍କୁ ଭାଇକି ତ ମୁଁ ବହୁତ ଆଗରୁ ତାଙ୍କୁ ଜାଣିଛି, ଆଉ ତମକୁ ତ ଏବେ ନୂଆ ନୂଆ ଜାଣୁଛି। ପିଙ୍କୁ ଭାଇ ଉପରେ ମୋର ଭରସା ଅଛି କି ସେ ମୋର ବହୁତ ପୁରୁଣା ଫ୍ରେଣ୍ଡ। ମୁଁ ତାଙ୍କ ସହିତ ଆଜିକି 8 ବର୍ଷ ହେଲାଣି ମିଶୁଛି। ଆଉ ଆପଣଙ୍କୁ ତ ମୁଁ ଏବେ ମିଶୁଛି। ଆପଣ ବହୁତ ଭଲ ଲୋକ, କାରଣ ମିଶିକି ମୁଁ ଗୋଟେ ଦିନରେ ଲୋକ ଚିହ୍ନି ଦିଏ। ତ ଏମିତି ଆଉ କ'ଣ କହିବି ଆଉ? ପିଙ୍କୁ ବାବୁ, କ'ଣ କହିବା ପାଇଁ ଚାହିଁବେ ଆପଣ ସାଙ୍ଗ ବିଷୟ? ସାଙ୍ଗ ତ ଆପଣଙ୍କର ଏତେ କିଛି କହିଲେ, ଆପଣ କ'ଣ କହିବା ପାଇଁ ଚାହିଁବେ? ମୋ ସାଙ୍ଗଙ୍କ ବିଷୟରେ ଆମର ବି 8 ବର୍ଷର ସମ୍ପର୍କ। ସେଥିପାଇଁ ଆମେ ମିଶିକି ସନ୍ତିରି ଛକ, ମନୁ ଛକ ଏଇ ଜାଗା ପ୍ଲଟିଂ କରୁଛୁ ଆମେ 2 ଜଣ ମିଶିକି ଏଇ ଏରିଆର। ଆପଣମାନେ ଜାଗା ଲୋକେସନ୍ ଦେଖିଦିଅନ୍ତୁ। ଏଇଗୁଡ଼ା ସବୁ ଜାଗା, ଏଇଠି ଆମର 5 ଏକର ଜାଗା ଅଛି। ଏଇ ଜାଗା ଆମେ ଜେନେରାଲ ଜାଗା, ସନ୍ତିରି ମନୁ ଛକ ଜାଗା ଆମେ ଏଇଠି ପ୍ଲଟିଂ କରୁଛୁ। ଆମେ ଏଇ ଏରିଆର ଆମ ସାଙ୍ଗମାନେ ବି ଆଉ ମିଶିକି ଅଛନ୍ତି। ସୁବ୍ରତ ଆଉ ସୁମି ଯିଏ ଦେଖିପାରୁଥିବେ, ସେ ହେଲେ ଏଇ ଜାଗାର ଅନର। ଯିଏ ଅନର, ଏଇ ଭାଇ ହେଲେ ଆମର ଜାଗାର ଅନର। ମିଶିକି ଆମେ ପ୍ଲଟିଂ କରୁଛୁ ଏଇଠି। ତ କ'ଣ କହିବେ ଭାଇ? ନମସ୍କାର। କ'ଣ କହିବେ ଆପଣ ମାନେ ଜାଗା ବିଷୟରେ କ'ଣ କହିବେ? ଏଇଟା ଜାଗା ହେଲା ମନୁ ଛକରେ, ପ୍ରପର ମନୁ ଛକ, ଆମ ଜଷ୍ଟ NHରୁ ଗୋଟେ ପ୍ଲଟ୍ ଛାଡ଼ିକି। ଏଇଟା ଆମର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଦେଖିପାରିବେ ଭାଇମାନେ। ଆମର ଏଇଟା ବ୍ୟାକ୍ ସାଇଡ଼୍ ଆମ କୁଣ୍ଡ ପଥର ଯାଉଛି ରାସ୍ତା। ତ ଏଇଟା ରେଜିଷ୍ଟର୍ଡ ହେଇଯାଇଛି ରାସ୍ତା, ୱିଥ୍ ରେଜିଷ୍ଟର୍ଡ। ଏବେ ରୋଡ଼ ହବା ଉପରେ। ତ ରୋଡ଼ ହେଲେ ଜଷ୍ଟ ଆମର ଗୋଟେ ପ୍ଲଟ୍ ଛାଡ଼ିକି NH ସାଇଡ଼୍ ଜାଗା। ଗାଡ଼ି ଆଣିପାରୁଛୁ ଆମେ। ହଁ, ତମେ ବି ଜାଣିପାରୁଥିବ ଭାଇ, ରୋଡ଼ ପୁରା ରେଜିଷ୍ଟର୍ଡ ରେଟ୍, ଭଲ ରେଟ୍ ବି ଅଛି ଆଉ ଭଲ ଜାଗା ବି ଅଛି। ଏବେ ଏଇଟା ଆମର ସରାଉଣ୍ଡିଂ ଟାୱାର ଅଛି ପୁରା ସରାଉଣ୍ଡ। ଏଇ ପ୍ଲଟ୍ରେ କିଛି ବି ଏମିତି କିଛି ଅସୁବିଧା ନାହିଁ। ଜେନେରାଲ ଆରାମସେ ଆପଣ ନେଇପାରିବେ, ଆରାମସେ ଆମର ରେଜିଷ୍ଟ୍ରି ହେଇପାରିବ, ଆରାମସେ ଆପଣ NOC ସବୁ ମିଳିପାରିବ।